ବାଲିଯାତ୍ରାର ଭିଡ଼ିଓକୁ ଦେଖି ପୋଲିସ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି ଏବଂ ପୁରା ପଡ଼ିଆକୁ ସିସିଟିଭି ଭିଜୁଆଲରେ ଦେଖୁଛନ୍ତି, ନିରୀକ୍ଷଣ କରାଯାଉଛି ଏବଂ ପୁରା ଦେଖିବି ଆପଣଙ୍କୁ ଦୃଶ୍ୟ ଦେଖେଇବି, ପୁରା ପଡ଼ିଆଠୁ ଆରମ୍ଭ କରି ରାସ୍ତା ଯେଉଁ ଯେଉଁ ଛକ ଯେଉଁ ଯେଉଁ ରାସ୍ତା କନେକ୍ସନ୍ କରିଛି ବାଲିଯାତ୍ରା ପଡ଼ିଆ, ସବୁ ରାସ୍ତାରେ ସିସି କ୍ୟାମେରା ଲାଗିଛି ଏବଂ ପୁରା ପଡ଼ିଆ ଏବଂ ପେଣ୍ଡାଲ ମଧ୍ୟ ସିସିଟିଭି ଅଣ୍ଡରରେ ରହିଛି ଏବଂ ତାକୁ ପୁରା ନିରୀକ୍ଷଣ କରୁଛନ୍ତି। ନିଜେ ପୋଲିସ ଡିସିପି ଅଛନ୍ତି, ଆଡ଼ିସନାଲ ଡିସିପି ଅଛନ୍ତି, କେଉଁଠି କିଛି ଅସୁବିଧା ନ ହେଉ ସେଥିପାଇଁ ମଧ୍ୟ ପ୍ରକାର ବ୍ୟବସ୍ଥା କରିଛି ପୋଲିସ। ଅନ୍ୟପଟେ ଯଦି କହିବା, ଆମେ ଦେଖୁଥିଲୁ ଯେଉଁ ଛୋଟ ପିଲାଙ୍କୁ ନେଇକି ଆସୁଛନ୍ତି ଯେଉଁ ଅଭିଭାବକମାନେ, ସେମାନେ ଯେହେତୁ ପିଲା କିଛି ତାଙ୍କଠାରୁ ବେଳେବେଳେ ଦୂରେଇ ଯାଉଛନ୍ତି, ସେଥିପାଇଁ ମଧ୍ୟ ପୋଲିସ ନିବେଦନ କରିଥିଲା ତାଙ୍କ ପକେଟରେ ଫୋନ୍ ନମ୍ବର ଦେବା ପାଇଁ, ଯଦି ଦେଇନାହାନ୍ତି ତାହା ମଧ୍ୟ ପୋଲିସ ପକ୍ଷରୁ ଦିଆଯାଉଛି ଏବଂ ଆମେ ଆଲୋଚନା କରିବା, ନିଜେ ଡିସିପି ମଧ୍ୟ ଅଛନ୍ତି କି ପୁରା ବ୍ୟବସ୍ଥା କିପରି କରାଯାଇଛି ଏବଂ ସିସିଟିଭି ବ୍ୟବସ୍ଥା କେତେ କରାଯାଇଛି ଏବଂ କିଭଳି ନଜର ରଖାଯାଇଛି ଏଠି, କାରଣ ଆପଣ ଜାଣିଛନ୍ତି ପାଖାପାଖି 55 ପ୍ଲାଟୁନ୍ ଫୋର୍ସ ପୋଲିସ ଫୋର୍ସ 200 ଅଫିସର ମୁତୟନ ରହିଛନ୍ତି ଏବଂ 100ରୁ ଉର୍ଦ୍ଧ୍ୱ କ୍ୟାମେରା ମଧ୍ୟ ଲାଗିଛି। ତେଣୁ ପୁରା ପଡ଼ିଆକୁ ପୋଲିସ ନଜରରେ ରଖିଛି ଏବଂ କିଛି ଅଘଟଣ କିଛି ଚୋରି କିଭଳି ନ ହେବ ତାକୁ ରୋକାଯାଇପାରିବ ଏସବୁକୁ ଦୃଷ୍ଟି ଦିଆଯାଇଛି। ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା ସହିତ ଡିସିପି ଅଛନ୍ତି, କେତେ ସୁରକ୍ଷିତ ଭାବରେ ଆସୁଛନ୍ତି ପବ୍ଲିକ ଯେଉଁ ଯାତ୍ରା ବାଲିଯାତ୍ରା ଦେଖିବା ପାଇଁ ଏବଂ ସେମାନଙ୍କ ସୁରକ୍ଷା ଦୃଷ୍ଟିରୁ କ'ଣ କ'ଣ ପଦକ୍ଷେପ ନିଆଯାଇଛି ନିଶ୍ଚିତ ଭାବରେ ପ୍ରତିକ୍ରିୟା। ସାର୍, କେତେ ସିସି କ୍ୟାମେରା ଲାଗିଛି ଏବଂ କ'ଣ ବ୍ୟବସ୍ଥା କରାଯାଇଛି? ପାଖାପାଖି ଆମର ତଳ ବାଲିଯାତ୍ରା ପଡ଼ିଆରେ 120 ସିସିଟିଭି, ଉପର ବାଲିଯାତ୍ରାରେ 30 ସିସିଟିଭି ଲାଗିଛି, ତା ଭିତରୁ 8 PTZ କ୍ୟାମେରା ଲାଗିଛି, ଯାହାଦ୍ୱାରା ଆମେ 360° ଆଙ୍ଗେଲରୁ ଆମେ ଦେଖିପାରିବୁ ଟୋଟାଲ। ସେଥିରେ ଆମେ ରିଙ୍ଗ ରୋଡ୍, ଉଭୟ ରିଙ୍ଗ ରୋଡ୍ରେ ମଧ୍ୟ ଆମର କ୍ୟାମେରା ଲାଗିଛି, ସହଭାଗିତା ଅନୁସାରେ ମଧ୍ୟ ଆମର ବିଭିନ୍ନ କ୍ୟାମେରା ଲାଗିଛି, ଯେମିତିକି ବେଲଭ୍ୟୁ ଛକ କୁହନ୍ତୁ, ମଧୁପାଟନା ଛକ କୁହନ୍ତୁ, ଖାନନଗର ଛକ କୁହନ୍ତୁ, ଯେଉଁଟା ଇମ୍ପୋର୍ଟାଣ୍ଟ ଛକ, ସବୁ ଜାଗାରେ ମଧ୍ୟ ଆମର କ୍ୟାମେରା ଲାଗିଛି। ତାର ମଧ୍ୟ ଭ୍ୟୁ ଆମର କଣ୍ଟ୍ରୋଲ ରୁମ୍ ସହିତ ଇଣ୍ଟିଗ୍ରେଟେଡ୍ ଅଛି, ଆମ କଣ୍ଟ୍ରୋଲ ରୁମ୍ରେ 24x7 କନଷ୍ଟ୍ରୋଲ ମାନେ ରହିକି ତା ଉପରେ ନଜର ରଖୁଛନ୍ତି। ଏଠି ଆମର ଯେଉଁ 10 ପୋଲିସ ହେଡ୍ପୋଷ୍ଟରେ ମଧ୍ୟ ମନିଟର ଲାଗିଛି, ସେ ମନିଟରରେ ଆମ କର୍ମଚାରୀ ପ୍ଲସ୍ ତାଙ୍କର କର୍ମଚାରୀ ଉଭୟ ମିଶିକି ତା ଉପରେ ନଜର ରଖୁଛନ୍ତି ଏବଂ ଆମର ଚଳିତ ବର୍ଷ ଏଟା ପ୍ରଥମ ଥର ପାଇଁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି। ସହଭାଗିତାରେ ଆମ ପାଖରେ କିଛି କ୍ୟାମେରା 500 କ୍ୟାମେରା ଲାଗିଥିଲା, ବଟ୍ ବାଲିଯାତ୍ରାରେ ଟୋଟାଲ କଭରେଜ ପ୍ରଥମ ଥର ପାଇଁ କରାଯାଇଛି, 150 କ୍ୟାମେରା ଲଗାଯାଇଛି ଏବଂ 150 କଣ୍ଟ୍ରୋଲ ରୁମ୍, ଏଠି ଗୋଟେ କଣ୍ଟ୍ରୋଲ ରୁମ୍ ରଖାଯାଇଛି ଏବଂ ଅପର ବାଲିଯାତ୍ରାରେ ତାର କଣ୍ଟ୍ରୋଲ ରୁମ୍ ଅଛି, ଦୁଇଟା ଜାଗାରେ ଆମର କଣ୍ଟ୍ରୋଲ ରୁମ୍ ଅଛି। ଯେଉଁ କଣ୍ଟ୍ରୋଲ ରୁମ୍କୁ ଆମର ଦିନ 2 ରାତି 12 ପର୍ଯ୍ୟନ୍ତ ଆମ ଲୋକ ଏବଂ ତାଙ୍କର ଲୋକ ଟେକ୍ନିକାଲ ଲୋକ ଉଭୟ ମିଶିକି ତା ଉପରେ ନଜର ରଖୁଛନ୍ତି। ତାଦ୍ୱାରା ଆମେ କେଉଁଠି ଗଣ୍ଡଗୋଳ ହେଲା, କେଉଁଠି ଟ୍ରାଫିକ ଡାଇଭରସନ ଆବଶ୍ୟକ ପଡ଼ିଲା, କେଉଁଠି କିଛି ଅପରାଧିକ କାର୍ଯ୍ୟକଳାପ ହେଲା, ତୁରନ୍ତ ସେ ବିଷୟରେ ପାଇଲେ ଆମେ ମଡର୍ନ କଣ୍ଟ୍ରୋଲ ରୁମ୍ରୁ ରେସ୍ପେକ୍ଟିଭ ଯେଉଁ ଅଛି ହେଡ୍ପୋଷ୍ଟ, ଆମର 25 ହେଡ୍ପୋଷ୍ଟ ଅଛି, ସେଥିରେ ଥିବା କର୍ମଚାରୀମାନଙ୍କୁ ତୁରନ୍ତ ଏଠାରୁ ମେସେଜ ଯାଉଛି VHF ଜରିଆରେ, ମୋବାଇଲ ଫୋନ୍ ଜରିଆରେ, ଏବଂ ସେମାନେ ଯାଇକି ସେ ଘଟଣାସ୍ଥଳରେ ପହଞ୍ଚି ତୁରନ୍ତ ସେଠି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ। ଖାସ କରି ଆମେ ଦେଖୁ ଯେଉଁ ଭିଡ଼ ଜମିଲେ ଯେଉଁ ବଞ୍ଜାରା ମାନେ ଥାଆନ୍ତି, ସେମାନେ ସ୍ନାଚିଂ କରିଥାନ୍ତି, ସେଥିପ୍ରତି କେମିତି ଦୃଷ୍ଟି ଦିଆଯିବ? ସେଇଥିପାଇଁ ସିସିଟିଭିର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେଉଁ ଅପରାଧୀମାନଙ୍କୁ ଚିହ୍ନଟ କରିବା, ଯଦି ଗୋଟେ ଜାଗାରେ ଛିନ୍ତାଇ ହେଲା ବୋଲି ଅଭିଯୋଗ ହେଲା, ଆମେ ସିସିଟିଭି ଫୁଟେଜ ମାଧ୍ୟମରେ ସେ ଲୋକକୁ ଆମେ ଆଇଡେଣ୍ଟିଫାଇ କରିପାରିବୁ, ତାଙ୍କ ଚେହେରାରୁ, ତାଙ୍କର ଚାଲିଚଳନରୁ, ଯଦି ସେ ପୂର୍ବ ଅପରାଧୀ ହେଇଥିବେ ତାଙ୍କର ସବୁ ଆମେ ଠାଣି ଭଙ୍ଗୀରୁ ମଧ୍ୟ ଜାଣିପାରିବୁ ଏବଂ ଯଦି ଟୋଟାଲ ତାଙ୍କର ଅପରାଧିକ ପୃଷ୍ଠଭୂମି ନଥିବ ତାହେଲେ ତାଙ୍କ ଚେହେରାରୁ ମଧ୍ୟ ଆମେ ତାଙ୍କୁ ଟ୍ରେସ୍ କରିପାରିବୁ। ସାଧା ପୋଲିସରେ ମଧ୍ୟ ମୁତୟନ କରାଯାଇଛନ୍ତି ଏଠି ଲୋକ, ସ୍ୱତନ୍ତ୍ର ସ୍କ୍ୱାଡ୍, ଆମ ସ୍ପେଶାଲ ସ୍କ୍ୱାଡ୍ର ପିଲାମାନେ ବିଭିନ୍ନ ଲେନ୍ ବାଇ ଲେନ୍ରେ ଅପରାଧୀଙ୍କ ଉପରେ ନଜର ରଖିଛନ୍ତି, ପ୍ଲସ୍ ପ୍ରତ୍ୟେକ ବାଇ ଲେନ୍ ଆଉ ସବ୍ ଲେନ୍ରେ ଆମର ମହିଳା ପୋଲିସ ଏବଂ ଆମର ପୁରୁଷ ପୋଲିସକୁ ମଧ୍ୟ ପୋଷାକରେ ମଧ୍ୟ ନିୟୋଜିତ କରାଯାଇଛି। ୱାଚ୍ ଟାୱାର ଆମର 6 କରାଯାଇଛି, ଏଠି ଆମେ 4 ୱାଚ୍ ଟାୱାର କରିଛୁ, ଅପର ବାଲିଯାତ୍ରାରେ 2 ୱାଚ୍ ଟାୱାର, ଯାହା ଉପରେ କି ଆମର ବାଇନାକୁଲର ନାଇଟ୍ ଭିଜନ ଥିବା ବାଇନାକୁଲର ଧରିକି ଆମର ପୋଲିସ କର୍ମଚାରୀଙ୍କୁ ରଖାଯାଇଛି, ଯେଉଁମାନେ କି ଉପରୁ ଥାଇ ତଳେ ଚାଲୁଥିବା ଲୋକମାନେ ବୁଲୁଥିବା ଲୋକମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖିପାରିବେ। ଆଉ ଗୋଟେ ଭଲ କାମ ଆମେ ଦେଖିଲୁ, ପୋଲିସ ପକ୍ଷରୁ ଯେଉଁ ଛୋଟ ପିଲା ଆସୁଛନ୍ତି ତାଙ୍କ ଅଭିଭାବକମାନଙ୍କୁ ମଧ୍ୟ ଜଣାଯାଉଛି କି ତାଙ୍କ ଫୋନ୍ ନମ୍ବର ଦେବା ପାଇଁ ପକେଟରେ, ଯଦି ଦେଉନାହାନ୍ତି ଆପଣ ମଧ୍ୟ ସେ ପ୍ରୟାସ କରିଛନ୍ତି? ହଁ, ଚଳିତ ବର୍ଷ ପ୍ରଥମ ଥର ପାଇଁ ଆମ ଡିସିପି ସାର୍ଙ୍କର ଗୋଟେ ଏଇଟା ଇନୋଭେଟିଭ ୱେରେ ଆମେ ଚେଷ୍ଟା କରିଛୁ ହଜିଯାଇଥିବା ପିଲାମାନଙ୍କୁ ଠାବ କରିବା ପାଇଁ, ନିଖୋଜ ଶିଶୁଙ୍କୁ ସନ୍ଧାନ କରିବା ପାଇଁ ଆମେ ଗୋଟେ ପୋଲିସ କମିଶନର ଲୋଗୋ ଥାଇକରି ଯେଉଁଥିରେ କି ମୋବାଇଲ ନମ୍ବର ମାନେ ପ୍ୟାରେଣ୍ଟସଙ୍କର ମୋବାଇଲ ନମ୍ବର ସେଥିରେ ଆମେ ନୋଟ୍ ଡାଉନ୍ କରୁଛୁ ଏବଂ ସେ ଛୋଟ ଛୁଆ ଯେଉଁମାନେ କହିପାରିବେନି ବାପା ମାଆଙ୍କ ଠିକଣା କିମ୍ବା ମୋବାଇଲ ନମ୍ବର, ସେମାନଙ୍କ ପକେଟରେ ଆମେ ଉକ୍ତ ଚିଠାକୁ ବା କାର୍ଡକୁ ଆମେ ରଖୁଛୁ, ଯଦି ସେ ଶିଶୁ ବା ଛୋଟ ଛୁଆଟି କେଉଁଠି ହଜିଯାଏ ତାହେଲେ ତାକୁ ନିୟରେଷ୍ଟ ପୋଲିସ ହେଡ୍ପୋଷ୍ଟରେ ପୋଲିସ ବାବୁମାନେ ତାଙ୍କ ପକେଟରୁ ଉକ୍ତ ଚିଠା କାଢ଼ି ସେ ଚିଠାରେ ଥିବା ତାଙ୍କ ପ୍ୟାରେଣ୍ଟସଙ୍କ ମୋବାଇଲ ନମ୍ବରରେ କଣ୍ଟାକ୍ଟ କରିକି ତାଙ୍କୁ ହସ୍ତାନ୍ତର କରାଯିବ। ଏଇଟା ଆମେ ବର୍ତ୍ତମାନ ସବୁ ହେଡ୍ପୋଷ୍ଟକୁ ଆମେ ଦେଇଛୁ, ପାଖାପାଖି 2000 ମିସିଂ ଚାଇଲ୍ଡ ଟ୍ରାକିଂ କାର୍ଡ ବା ନିଖୋଜ ଶିଶୁ ସନ୍ଧାନ ଚିଠା
आम करम पुलिस को देचु से नोट डाउन करी सब छोट छुआ जिते मूँ पकेट्रे बर्तमान रखा कार्यक्रम आज आरंभ कर बालीयात्रा शेष पर्यंत ये प्रयास जारी रहा आशा और विश्वास लोक मैंने हजि जा शिशु मानू आराम खोजिकार कमिश्नर पुलिस पक्ष सब प्रकार व्यवस्था करतिरिक्त डीसीपी अनिल मिश्र सूचना दौले कि पूरा पड़िया ऊपर पड़िया तल पड़िया मिसले पाखापा 160 ऊर्ध जो सीसी कैमेरा व्यवस्था करा सहित 25 टी एडपोस्ट करा सहित 6 वाच टावर पूरा पड़िया को निरीक्षण करुछि कमिश्नर पुलिस कटक रु कैमेरा पर्सन सुब्रत विश्वजीत दास अर्गस न्यूज। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।